Hi friends, welcome back to my channel Tarini coaching ପଏଣ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ କଥା ହେବା। ତା ପୂର୍ବରୁ ମୁଁ କହି ରଖିବି, ବର୍ତ୍ତମାନ ମୁଁ ଆଉଟସାଇଡ଼୍ରେ ଅଛି, କିଛି ସାଉଣ୍ଡ ବି ଆପଣମାନଙ୍କୁ ଶୁଣିବାକୁ ପାଇବେ, ତେଣୁକରି ଟିକେ ଆଡ଼ଜଷ୍ଟ କରିନେବେ। ଏଇ ନୋଟିସ୍ଟି ଇମ୍ପୋର୍ଟାଣ୍ଟ ଭାବିକି ମୁଁ ଏ ଭିଡ଼ିଓଟି ବନାଉଛି, ଦୟାକରିକି ଆଡ଼ଜଷ୍ଟ କରିନେବେ। ଓକେ, ଚାଲନ୍ତୁ ନୋଟିସ୍ଟି କ'ଣ ଜାଣିନେବା। ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଆଉ ଏଲ୍ଆଇ ମାନେ ଆପ୍ଲାଏ କରିଛନ୍ତି, ତା'ର ବର୍ତ୍ତମାନ ଏକ୍ଜାମ୍ ଡେଟ୍ ବି ଯେଉଁ ଆସିସାରିଛି, ତା'ର ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ହେଲା କି? ତାକୁ ଆମେ ଫୁଲ୍ ଡିସ୍କସନ୍ କରିବା। ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଇଯାଉଛି ଓ ତ୍ରିପଲ୍ ଏସ୍ ସାଇଡ଼୍ର ଅଫିସିଆଲ୍ ୱେବସାଇଟ୍, ହେଲା କି? ଦେଖନ୍ତୁ, ଏଇଠି ଆସିଗଲେ, ଏବେ ହିଁ ଆସିଛି ନୋଟିସ୍ଟି 6, ଆପଣମାନେ ଏଇଠି ଦେଖିପାରୁଥିବେ, 6 ଅପ୍ରିଲ 2024, ମିନ୍ସ ଆଜି ହିଁ, ଏବେ ହିଁ ଆସିଛି, ହେଲା କି? ଭାବିଲି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଅଛି, ତେଣୁକରି ଭିଡ଼ିଓଟି ନେଇକି ଆସିଲି। ଦେଖନ୍ତୁ, ଆ ଉପରେ କ୍ଲିକ୍ କଲେ ଏଇ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ତାପରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ତାକୁ ଓପେନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ କହିଲେ ନା, ଦେଖନ୍ତୁ, ଏଇଟା କ'ଣ ଆସିଛି ଆପଣମାନେ ବି ଜାଣିପାରିବେ। ବେଶୀ କିଛି ଟାଇମ୍ ୱେଷ୍ଟ ନ କରିକି ଆମେ ଜଲ୍ଦି ଜଲ୍ଦି କ'ଣ କହିଛି ତାକୁ ନୋଟିସ୍ଟିକୁ ଦେଖିନେବା। ଓକେ, ଦେଖନ୍ତୁ, ଫାଷ୍ଟ କହିଲା, ଦେଖନ୍ତୁ, 1 ନମ୍ବର ମାନେ ଇଏକୁ ଦେଖନ୍ତୁ, 1 ନମ୍ବର ପଏଣ୍ଟକୁ ଦେଖନ୍ତୁ। କହିଛି, since the examination will be conduct in different dates, ହେଲା କି, multiple shifts using multiple questions set, ହେଲା କି? ମାନେ ଯେତେବେଳେ ବି ଯେଉଁ ଏକ୍ଜାମ୍ ହେବ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏଲ୍ଆଇର, ତା'ର କ'ଣ ମଲ୍ଟିପଲ୍ ସିଫ୍ଟ ରହିବ ଆଉ ମଲ୍ଟିପଲ୍ ଡେଟ୍, ଡିଫରେଣ୍ଟ ଡେଟ୍ ରହିବ ଆଉ ମଲ୍ଟିପଲ୍ ସିଫ୍ଟ ରହିବ। ଆଉ କ'ଣ କ୍ୱେଶ୍ଚିନ୍ ସେଟ୍ ବି ଅଲଗା ଅଲଗା, କ୍ୱେଶ୍ଚିନ୍ ବି ଡିଫରେଣ୍ଟ ରହିବ। ଓକେ, ଆଉ ଦେଖନ୍ତୁ, ଯେଉଁ ନର୍ମାଲାଇଜେସନ୍ ହେବ, ସେ କେଉଁ ପ୍ରୋସେସ୍ରେ ହେବ ନା ଏନ୍ଟିଏ ପ୍ରୋସେସ୍ରେ ହେବ। ଏନ୍ଟିଏ ନା କ'ଣ? ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଏଇ ଥ୍ରୋରୁ ଆପଣମାନଙ୍କର କ'ଣ ଯେଉଁ ନର୍ମାଲାଇଜେସନ୍ ହେବ, ଏଇଥିରୁ ହେବ, ହେଲା କି? ତାପରେ ଦେଖନ୍ତୁ, ସେ ସେକେଣ୍ଡ ପଏଣ୍ଟ କ'ଣ କହିଛି ଦେଖନ୍ତୁ। In case of tie among candidate who is same score in written test, ହେଲା କି? କ'ଣ କହିଛି? ଯଦି କୌଣସି ଦୁଇ ଜଣଙ୍କର ହଉ, ତିନି ଜଣଙ୍କର ହଉ, ଯଦି ଟାଏ ହେଲା, ମିନ୍ସ ସେମ୍ ମାର୍କ, ଆପଣଙ୍କର ଆସିଲା 100 ଆସିଲା, ଆଉ ଜଣଙ୍କର ବି 100 ଆସିଲା, ହେଲେ ତେବେ ସେଇଥିରେ କ'ଣ କରାଯିବ ନା କହିଛି, ଦେଖନ୍ତୁ, ତେବେ କହିଛି କେଉଁଠି ରହିଲା? ହଁ, the candidates having a lesser negative mark, ହେଲା କି? ଯାହାର ନେଗେଟିଭ୍ ମାର୍କ ଯିଏ ମାରିଥିବ, ତ ଯିଏ କମ୍ ମାରିଥିବ, ହେଲା କି? ଆପଣଙ୍କର 100 ଆସିଛି, ହେଲା କି? ଆଉ ଜଣଙ୍କର ବି 100 ଆସିଛି, ହେଲା କି? ସେକେଣ୍ଡ ପର୍ସନର ବି 100 ଆସିଛି, ହେଲେ କାହାକୁ ସେ ସିଲେକ୍ଟ କରିବ ନା ଯିଏ କମ୍ ନେଗେଟିଭ୍ ମାର୍କ ମାରିଥିବ, ହେଲା କି? ଆପଣମାନେ ଏଇ ଯେଉଁ 100 ଆସିଛି, ସେଇଥିରୁ ଆପଣମାନେ ଧରିନିଅ ଏଇ ଗୋଟେ ପର୍ସନ୍ ଆର କ'ଣ, ଏଇ ଗୋଟିଏ ପର୍ସନ୍ ଆର ଗୋଟେ 5ଟି ନେଗେଟିଭ୍ ମାର୍କ ମାରିଛି, ହେଲା କି? ମାନେ ନେଗେଟିଭରେ କଟିଛି 5 ମାର୍କ। ଆର ଦେଖନ୍ତୁ, ଇଏ ଗୋଟେ ପର୍ସନ୍, ସେକେଣ୍ଡ ପର୍ସନ୍, ଆର ହେଉଛି ଇଏ 100 ମାର୍କ ଆଣିଛି ସତ, କିନ୍ତୁ ଏ କ'ଣ ଅଧିକା ଆଟେମ୍ପ୍ଟ କରିକି 7 ମାର୍କ ଆର ନେଗେଟିଭରେ କଟିଛି। ହେଲେ କିଏ ଫାଷ୍ଟ ଚାନ୍ସ ପାଇବ ନା ଫାଷ୍ଟ ପର୍ସନ୍ ଫାଷ୍ଟ ଚାନ୍ସ ପାଇବ। ଆପଣମାନେ ବୁଝିପାରିଲେ? ଓକେ, ତାପରେ ଥାର୍ଡ଼ ପଏଣ୍ଟ ଦେଖନ୍ତୁ। ଥାର୍ଡ଼ ପଏଣ୍ଟରେ କ'ଣ କହିଲା ନା, ଦେଖନ୍ତୁ, ଥାର୍ଡ଼ କହିଛି, the test center have been identified in capacity and test center some district, rough 30 candidates will be allowed test center located in nearby district and cities like Sambalpur, Berhampur ଆଉ କ'ଣ କଟକ, ଏଇ ଚାରିଟି ମାନେ ଇଏରେ ଲାଇକ୍ ଏମିତି। ମାନେ ଦେଖନ୍ତୁ, ଆପଣଙ୍କର ଧରିନିଅ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟିଏ ଏକ୍ଜାମ୍ ସେଣ୍ଟର ରହିଲା, ହେଲେ ତା ପାଖାପାଖି ଆପଣମାନେ କ'ଣ ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ଫର୍ମ ଭରିଲେ, ସେଇଥିରେ ଆପଣମାନେ ସିଲେକ୍ଟ କରିଦେଇଥିବେ, ହେଲା କି? ସେମିତି ହେବନି ଆପଣମାନଙ୍କର। ଏବେ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟରୁ ଯଦି ପାଖ ହେଉଛି ଆପଣଙ୍କୁ, ସେଇଠି ଆପଣ ନିଜ ଡିଷ୍ଟ୍ରିକ୍ଟରେ ନ କରିକି ସେଇଠି ଦେବେ ଆପଣ, ହେଲା କି? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲେ ଜଣାପଡ଼ିବ, ହେଲା କି? ଦେଖନ୍ତୁ, ତାପରେ କ'ଣ କହିଛି ଏବେ ଦେଖନ୍ତୁ। ଭିଡ଼ିଓ ବି ଏଡ଼ିଟିଂ ହେଇପାରିବନି, ଏମିତି ହିଁ ଦୟାକରି ଟିକେ କ୍ଷମା କରିଦେବେ, ହେଲା କି? ଏମିତି ହିଁ କରିଦେଇଛି, ହେଲା କି? କାରଣ ବାହାରେ ଅଛି, ସେ ସବୁ ଟିକେ ଇଏ ହେବ, ହେଲା କି? ଦେଖନ୍ତୁ, ଥାର୍ଡ଼ ନମ୍ବର ପଏଣ୍ଟକୁ ଯିବା। କ'ଣ କହିଛି ଦେଖନ୍ତୁ। ବାଇ ଲାଙ୍ଗୁଏଜ୍, ସର୍ଟକଟ୍ରେ କହିଦେଉଛି, ବାଇ ଲାଙ୍ଗୁଏଜ୍ରେ ହେବ, ହେଲା କି? ବାଇ ଲାଙ୍ଗୁଏଜ୍ରେ ହେବ, ଓଡ଼ିଆ ଆଉ ଇଂଲିଶରେ କ୍ୱେଶ୍ଚିନ୍ ଆସିବ, ହେଲା କି? ଏମିତି ସବୁ ହେବ। ବାସ୍, ଏତିକି ନୋଟିସ୍ଟି। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ। ଓକେ।